52,000 କୋଟି ଖର୍ଚ୍ଚର ହିସାବ ଗାୟବ। ସିଏଜି ରିପୋର୍ଟ ଖୋଲିଲା ରାଜ୍ୟ ସରକାରଙ୍କ ଗୁମର। ବିରକ୍ତି ପ୍ରକାଶ କଲେ ସିଏଜି। ବଡ଼ ଦୁର୍ନୀତିର ଗନ୍ଧ ବାରିଲେ ବିରୋଧୀ। ବୁଧବାର ବିଧାନସଭାରେ ଉପସ୍ଥାପିତ ହୋଇଥିବା 2019-20 ଆର୍ଥିକ ବର୍ଷର ସିଏଜି ରିପୋର୍ଟ ସରକାରୀ କାର୍ଯ୍ୟର ଗୁମର ଖୋଲିଛି। ରାଜ୍ୟ ସରକାର କିପରି ଆର୍ଥିକ ପରିଚାଳନା କରୁଛନ୍ତି ମହାଲେଖାଗାର ତଥା ସିଏଜି ତାଙ୍କ ଏହି ଅଡିଟ୍ ରିପୋର୍ଟରେ ଦର୍ଶାଇଛନ୍ତି। ରିପୋର୍ଟ ଅନୁଯାୟୀ 2019-20 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ସରକାର 38,987 କୋଟି ଟଙ୍କା ରାଜ୍ୟ ସରକାରଙ୍କୁ ଯୋଗାଇ ଦେଇଥିଲେ। ତେବେ ଏଥିମଧ୍ୟରୁ 30 ଜୁନ୍ 2020 ସୁଦ୍ଧା 16,301 କୋଟି ରାଜ୍ୟ ସରକାର କିପରି ଓ କେଉଁ ବାବଦରେ ଖର୍ଚ୍ଚ କରିଛନ୍ତି ତାର ବିନିଯୋଗ ପ୍ରମାଣପତ୍ର ଦାଖଲ କରିପାରିନଥିବା ଦର୍ଶାଇଛନ୍ତି ସିଏଜି। ସେହିପରି ଖୋଦ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ ମଧ୍ୟରୁ 2020 ମାସ ମାର୍ଚ୍ଚ ସୁଦ୍ଧା 36 ବିଭାଗ 36,193 କୋଟି ଟଙ୍କା କିପରି ଓ କେଉଁ ବାବଦକୁ ଖର୍ଚ୍ଚ କରିଛନ୍ତି ତାର ହିସାବ ବି ନଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ଭଲ କରି ନଜର ପକାନ୍ତୁ ବିନିଯୋଗ ପ୍ରମାଣପତ୍ର ଦାଖଲ କରିନଥିବା ତଥା ଖିଲାପକାରୀ ମୁଖ୍ୟ 5ଟି ବିଭାଗ ଉପରେ, ଯେଉଁଥିରେ ସବୁଠୁ ଆଗ ରହିଛି ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର 13,753 କୋଟି ଟଙ୍କା, ଗୃହ ଓ ନଗର ଉନ୍ନୟନ ବିଭାଗର 6,463 କୋଟି ଟଙ୍କା, ଯୋଜନା ଓ ସମନ୍ୱୟ ବିଭାଗର 2,963 କୋଟି ଟଙ୍କା, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର 2,961 କୋଟି ଟଙ୍କା ଓ ସ୍ୱାସ୍ଥ୍ୟ ବିଭାଗର 2,553 କୋଟି ଟଙ୍କା। ଖାଲି ସେତିକି ନୁହେଁ, ଏହିସବୁ ବିଭାଗ 10 ବର୍ଷ ହେବ ବିନିଯୋଗ ପ୍ରମାଣପତ୍ର ସଠିକ୍ ଭାବେ ଦାଖଲ କରିନଥିବା ସିଏଜି ତାଙ୍କ ରିପୋର୍ଟରେ ଦର୍ଶାଇଛନ୍ତି। ତେବେ ସିଏଜିଙ୍କ ଏପରି ରିପୋର୍ଟ ପରେ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ। କୋଟି କୋଟି ଟଙ୍କା ପଡ଼ି ରହୁଛି, ଫେରି ଯାଉଛି, ଏପଟେ କହୁଛନ୍ତି କେନ୍ଦ୍ର ଅବହେଳା। ଏଇଟା ଦୁର୍ଭାଗ୍ୟଜନକ କଥା। ଆପଣଙ୍କର ଯେ ସିଏଜି ରିପୋର୍ଟ ଆସିଲା, ସିଏଜି ରିପୋର୍ଟ ଆସିଲା ପରେ ବିଧାନସଭାରେ ଆଲୋଚନା କରିବାର କିମ୍ବା ଅନ୍ୟ କୌଣସି ସ୍କୋପ୍ ନଥିଲା। ତଥାପି ମୁଁ କହିବା ପାଇଁ ଚାହୁଁଛି, ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର ଅର୍ଥକୁ ଖର୍ଚ୍ଚ କରିବାରେ ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛନ୍ତି। ଏବେ ଆନୁଆଲ୍ ପ୍ଲାନ୍ ହୋଇଗଲାଣି, ଜିରୋ ବଜେଟିଂ ସିଷ୍ଟମ୍ ଆନୁଆଲ୍ ପ୍ଲାନ୍ ହୋଇଗଲାଣି। ଆଗେ ଏଇଟା ନଥିଲା, ଯେଉଁଥିପାଇଁ କି ୟୁସି ଦେବାରେ ଡେରି ହେଉଥିଲା। ବର୍ତ୍ତମାନ ୟୁସିଟାକୁ ଦେବାରେ କାହିଁକି ଆକାର ଇଏ ନାହିଁ, ଯେଉଁ ପ୍ରତି 3 ମାସରେ ଯେତିକି କାମ ଆଗଉଛି ତାର ହିସାବ ନେଇକରି ଏମାନେ ଦେବା ଦରକାର, କାହିଁ କରୁନାହାନ୍ତି ମୁଁ ତ ବୁଝିପାରୁନି। ସେପଟେ 2018 ଆରମ୍ଭ ହୋଇଥିବା ସରକାରଙ୍କ ଫ୍ଲାଗସିପ୍ ଯୋଜନା ଖୁସି ଓ ଆମ ଘର LED ଲାଇଟ୍ ଯୋଜନା ବାବଦରେ ବ୍ୟୟବରାଦ ହୋଇଥିବା ଅର୍ଥରାଶିରୁ ଟଙ୍କାଟିଏ ବି ଖର୍ଚ୍ଚ ହୋଇନଥିବା ସିଏଜି ତାଙ୍କ ରିପୋର୍ଟରେ ଦର୍ଶାଇଛନ୍ତି। ଏହା ବାଦ କଣ୍ଟିଞ୍ଜେନ୍ସି ଫଣ୍ଡରେ ମିଳିଥିବା 198 କୋଟି ଟଙ୍କାର ଅର୍ଥରାଶିକୁ 12 ବିଭାଗ କିପରି ଖର୍ଚ୍ଚ କରିଛନ୍ତି ତାହାର ହିସାବ ନାହିଁ, ଯାହାକୁ ନେଇ ଖୋଦ ସିଏଜି ବି ଏହି ଟଙ୍କା ସବୁ ସଠିକ୍ ଦିଗରେ ଖର୍ଚ୍ଚ ହୋଇନଥିବା ସନ୍ଦେହ ପ୍ରକାଶ କରିଛନ୍ତି। ତେବେ ସିଏଜିଙ୍କ ରିପୋର୍ଟକୁ ନେଇ ଶୁଣନ୍ତୁ କ'ଣ କହୁଛନ୍ତି ଶାସକ ଦଳ ବିଧାୟକ। ୟୁସି ଯାହା ବାକି ସମ୍ପୃକ୍ତ ବିଭାଗ ତାକୁ ଦେବେ, ଏବଂ ଏ ବର୍ଷର ଏଇ ଯେଉଁ ପାଣ୍ଡେମିକ ସିଚୁଏସନ୍ ଅନେକ କଥା ଅସୁବିଧା ଅଛି, ଯେଉଁଠି ୟୁସି ସଂଗ୍ରହ କରିବାରେ ମଧ୍ୟ ଅସୁବିଧା ଥିଲା, ମୁଭମେଣ୍ଟ ବନ୍ଦ ଥିଲା, ଲକଡାଉନ୍ ସଟ୍ଡାଉନ୍ ଭାବରେ ଟିକେ ବିଳମ୍ବ ହୋଇଛି, କିନ୍ତୁ ନିଶ୍ଚିତ ଭାବରେ ଆମେ ଓଡ଼ିଶା ଅନ୍ୟମାନ ରାଜ୍ୟ ତୁଳନାରେ ଆମ ପରଫରମାନ୍ସ ଭଲ। ଏ ତ ଥିଲା ସରକାରଙ୍କ ଆର୍ଥିକ ପରିଚାଳନାର ରିପୋର୍ଟ। ଏହା ବାଦ ଉଚ୍ଚଶିକ୍ଷା ସମ୍ବନ୍ଧରେ ସିଏଜି ଦେଇଥିବା ରିପୋର୍ଟ ଶିକ୍ଷା କ୍ଷେତ୍ରକୁ ନେଇ ସରକାରଙ୍କ ଆନ୍ତରିକତା ଉପରେ ଉଠାଇଛି ପ୍ରଶ୍ନବାଚୀ। ଭୁବନେଶ୍ୱର କ୍ୟାମେରା ପର୍ସନ ହେମନ୍ତଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।